ଶୁଣନ୍ତୁ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାବାସୀଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି। ତା ସହିତ ମୋ ଶିକ୍ଷକ ଶିକ୍ଷୟତ୍ରୀ ଗୁରୁମା ଗୁରୁଜୀଙ୍କ ତାଙ୍କ ପାଦବନ୍ଧରେ ମୁଁ ମୋର ନତମସ୍ତକ ଜଣାଉଛି। ଏବଂ ଆପଣମାନଙ୍କୁ ଯେଉଁ ମଧ୍ୟ ଏତିକି କ୍ୱେଶ୍ଚିନ୍ ମୁଁ କରୁଛି ମୋ ତରଫରୁ, ଆମେମାନେ 23 ବର୍ଷ କାଳ ଶାସନ କରୁଛୁ, ସରି ମୋର ଭୁଲ ହେଇଗଲା, 23 ବର୍ଷ କାଳ ରାଜରାସ୍ତାରେ ଆସୁଛୁ। ଆପଣମାନଙ୍କର ପିଲା ମଧ୍ୟ ଟିଚରଙ୍କ ପାଖରେ ପଢ଼ୁଛି, ଆପଣ ମଧ୍ୟ ଟିଚରଙ୍କ ପାଖରୁ ଜଣେ ପଢ଼ିକି ଆସୁଛନ୍ତି, 23 ବର୍ଷ କାଳ ଆପଣ ମଧ୍ୟ ମିଡ଼ିଆ ଅଛନ୍ତି। ମିଡ଼ିଆ ହେଉଛି ଆମ ଜାତିର ଚତୁର୍ଥ ସ୍ତମ୍ଭ, ସେ ସ୍ତମ୍ଭ ଆମକୁ କ'ଣ ଉପକାର କଲା? ମୁଁ କହିଲି ଆପଣଙ୍କୁ କ୍ୱେଶ୍ଚିନ୍, ଆମେ କାହିଁକି ରାଜରାସ୍ତାରେ ଅଛୁ? ଆମ ଟିଚର ଭାଇମାନେ ମରିଯାଉଛି, ମରିଗଲେ କାଲିନା ପର୍ଣ୍ଣ, କିଏ ତାଙ୍କ ପାଇଁ ଗୋଟିଏ ସ୍ୱର ଉତ୍ତୋଳନ କଲେ? ତାଙ୍କ ପରିବାର ଅବସ୍ଥାନ କିଏ ଜଣେ ବୁଝିଲେ? କ'ଣ ପାଇଁ ଆମେ ରାଜରାସ୍ତା କରୁଛୁ? ମୁଁ ବୁଝିପାରୁନି, ଆମେ ରାଜରାସ୍ତା ଆସୁଛୁ କ'ଣ ପାଇଁ? ତମେ ଦିଏ ହାଇସ୍କୁଲ ଟିଚରଙ୍କୁ ଦେଲ, ତମେ ଡକ୍ଟରଙ୍କୁ ଦେଲ, ତମେ ପୋଲିସକୁ ଦେଲ, ତମେ ଦିଅ, ତାଙ୍କ ପ୍ରାପ୍ୟ ତାଙ୍କୁ ଦିଅ, କିନ୍ତୁ ଆମକୁ ଆମ ପ୍ରାପ୍ୟ ଲଢ଼ିବାକୁ ପଡ଼ୁଛି କ'ଣ ପାଇଁ? ଆମେ ତ ଭିକ୍ଷା ମାଗୁନୁ, ଆମ ପ୍ରାପ୍ୟକୁ ତମେ ଅନ୍ୟ ଅର୍ଥରେ ଖର୍ଚ୍ଚ କରୁଛ, ତାର ଉତ୍ତର ତମେ ଦେଇପାରିବ? ଆଜି ଆପଣ ଚେକ୍ କରିବେ, ମୋ ପାଖରେ ମାତ୍ର 220 ଟଙ୍କା 5 ପଇସା ପଡ଼ିଛି, 220 ଟଙ୍କା ଆପଣ ନିଜେ ବି ଚେକ୍ କରିବେ। ଏହାର କାରଣ ଆପଣମାନେ ନେଇପାରିବେ, ହାଇସ୍କୁଲ ଟିଚର ଗୋଟିଏ କ୍ଲାସ୍ ଯଦି ନେଉଛନ୍ତି 80,000 ପାଉଛନ୍ତି, ଆମେମାନେ 8-8 କ୍ଲାସ୍ ପ୍ରତିଦିନ ନେଉଛୁ, ପିଲାଙ୍କ ଦାୟିତ୍ୱ ବୁଝୁଛୁ, ଡିଲରସିପ୍ ହେଇ ଚାଉଳ ବାଣ୍ଟୁଛୁ, ବହି ଦୋକାନ ନେଇକି ବହି ବାଣ୍ଟୁଛୁ, ଆଉ ଆପଣଙ୍କର ଡ୍ରେସ୍ ଦୋକାନ ନେଇ ଡ୍ରେସ୍ ବାଣ୍ଟୁଛୁ, ପିଅନ ହେଇକି ଲାଟ୍ରିନ୍ ସଫା କରୁଛୁ, ଝାଡ଼ୁ ଦ୍ୱାରା ହେଇକି ଅଫିସ୍ ସଫା କରୁଛୁ, ଟିଚର ହେଇକି ପିଲାଙ୍କୁ ପାଠ ପଢ଼ାଉଛୁ, ଆଉ କ'ଣ କାମ କରିବୁ ଆପଣଙ୍କର? ଆପଣ କୁହନ୍ତୁ ଆଉ କ'ଣଟା କାମ ବାକି ରହିଗଲା? ଆମ ଦ୍ୱାରା ହାତରେ କାମ କରାଇବେ, ଲୟାରେ ବି କାମ କରୁଛୁ, କେଉଁ ପିଲାର ପେନ୍ ହଜିଗଲା, କେଉଁ ପିଲାର ଜିଓମେଟ୍ରି ବକ୍ସ ହଜିଗଲା, ତା ସହିତ ଗାର୍ଡିଆନ ମାନଙ୍କର କମ୍ପ୍ଲେନ୍, ଆପଣ ଦେଇପାରିବେ ଆମକୁ ଉତ୍ତର? କେଉଁଠି ଯଦି ରାଜଗାଦି, ଆଜି ଯଦି ଆପଣ, ଆମେ ଉତ୍କଳ ମାଟିର ସନ୍ତାନ, ଆମେ ଥରେଇ ଦେବୁ ତମ ରାଜଗାଦି, ମନେ ରଖ, ଉତ୍କଳ ମାଟିର ସନ୍ତାନ, ଆମେ ହାରିନୁ କେ ହାରିବୁନି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତପୁର ବାସୀ, ପୃଥିବୀ ଦାରି ବାର ମାଟି ମଡ଼ା, ଉଠ ଉଠ ଚଞ୍ଚଳ, ଖୋରଦାର ସତ ସରଦାର ଶିର, କର ଉନ୍ନତ କର ଉଠ କଙ୍କାଳ, ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ, ଆଜି ଉଠୁ ହତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି। ହେ ଓଡ଼ିଶାବାସୀର ସାରା ଗୁରୁମା ଗୁରୁଜୀ, ଆପଣମାନେ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସମସ୍ତେ ଆପଣମାନଙ୍କୁ ଅସମ୍ମାନିତ କରିଛନ୍ତି, ଆମକୁ ବି ଅସମ୍ମାନିତ କରୁଛନ୍ତି, ଅସମ୍ମାନିତ କାରଣ ଆମେମାନେ ନା ଗଭର୍ଣ୍ଣମେଣ୍ଟ, ଆପଣ ନିଜେ ପ୍ରତିବାଦ କରନ୍ତୁ, ନିଜେ ନିଜ ପାଇଁ ବଞ୍ଚିବା ଶିଖନ୍ତୁ, ଏଠି ମରିଗଲେ ବି କେହି ଆପଣଙ୍କୁ ହାତ ଉଠେଇବନି।